ବନ୍ଧୁ, ଏମିତି ଏକ ଦେଶ ଯେଉଁଠି ଚାରୋଟି ବିବାହ ନ କଲେ ଆପଣଙ୍କ ଦାନା ପାଣି ବନ୍ଦ କରିଦିଆଯାଇଥାଏ। ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟ ହୋଇଗଲେ କି? କାରଣ ଆମ ଭାରତରେ ଦୁଇରୁ ଅଧିକ ବିବାହ କଲେ ଆପଣଙ୍କୁ ମଧ୍ୟ ଜେଲ୍ ଦଣ୍ଡ ହୋଇପାରେ। ହେଲେ ଏହି ଦେଶରେ ଚାରୋଟି ବିବାହ କରିବା ବାଧ୍ୟତାମୂଳକ ଏବଂ ଏମିତି ଅଜବ ନୀତି ମଧ୍ୟ ରହିଛି, ଯାହା ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବଲ୍କୁ ଅନ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ଦର୍ଶକ ବନ୍ଧୁ, ଏହି ଦେଶ ଏମିତି ଏକ ଦେଶ ଯେଉଁଠିକି ପ୍ରତ୍ୟେକ ଘରେ ଖାସ୍ ଭୂତମାନଙ୍କ ପାଇଁ ଏକ କୋଠରୀ ମଧ୍ୟ ତିଆରି କରାଯାଇଥାଏ। କ'ଣ ଆପଣ ଜାଣନ୍ତି, ଏହି ଦୁନିଆରେ ଏକ ଏମିତି ଦେଶ ଅଛି ଯେଉଁଠି ପାନ କିମ୍ବା ଚୁଇଙ୍ଗମ୍ ଖାଇ ରାସ୍ତା ଉପରେ ପକାଇଲେ ଆପଣଙ୍କୁ 36,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିପାରେ? ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ ଥାଇଲାଣ୍ଡ ବିଷୟରେ, ଯାହା ସାରା ବିଶ୍ୱରେ ସବୁଠାରୁ ଅଧିକ ଟୁରିଷ୍ଟ ଭିଜିଟ୍ ପାଇଁ ଏକ ନମ୍ବର ସ୍ଥାନ ହାସଲ କରିଛି। ଏହି ଦେଶ ବିଷୟରେ ସବୁକିଛି ଜାଣିବା ପରେ ଆପଣଙ୍କ ଆଶ୍ଚର୍ଯ୍ୟର ସୀମା ରହିବ ନାହିଁ। ଆପଣ ଯଦି ଏହି ଋତୁରେ କୁଆଡ଼େ ବୁଲିବାକୁ ଯାଉଛନ୍ତି, ତେବେ ମାତ୍ର 18,000 ଟଙ୍କାରେ ଆପଣ ଥାଇଲାଣ୍ଡ ଟ୍ରିପ୍ କରିପାରିବେ। ଦର୍ଶକ ବନ୍ଧୁ, ଥାଇଲାଣ୍ଡରେ ଥିବା ଏକ ଅନେକ ମନଲୋଭା ବିଚ୍ ଏବଂ ଅନେକ ସୁନ୍ଦର ସୁନ୍ଦର ପ୍ଲେସ୍ ବୁଲିବାରେ ମଜା ନେଇପାରିବେ ଏବଂ ତାହା ପୁଣି ମାତ୍ର କେଇ ହଜାର ଟଙ୍କାରେ। ଦର୍ଶକ ବନ୍ଧୁ, ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକ୍ ଏହି ଦେଶର ସବୁଠାରୁ ବଡ଼ ସହର। ଥାଇଲାଣ୍ଡର ମୁଦ୍ରା ବଟ୍, ଯାହା ଭାରତର 2.35 ଟଙ୍କା ସହ ସମାନ ଅଟେ। ଯଦି ଆପଣ ଥାଇଲାଣ୍ଡରେ ଏକ 100 ଟଙ୍କିଆ ଭାରତୀୟ ନୋଟ୍ ଦେବେ, ତେବେ ଆପଣଙ୍କୁ ପ୍ରାୟ 43 ଟଙ୍କା ଥାଇ ବଟ୍ ମିଳିବ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଥାଇଲାଣ୍ଡ ଏକ ଏମିତି ସ୍ଥାନ ଅଟେ, ଯେଉଁଠି ନା କେବେ ଅନ୍ଧାର ହୋଇଥାଏ, ନା କେବେ ରାସ୍ତା ଶୂନଶାନ ହୁଏ। ତାହେଲେ ଆସନ୍ତୁ ଜାଣିବା ଥାଇଲାଣ୍ଡ ବିଷୟରେ। ଦର୍ଶକ ବନ୍ଧୁ, ବ୍ୟାଙ୍କକ୍ର ନାନା ପ୍ଲାଜା ଏହି ଦେଶର ସବୁଠାରୁ ଅଶ୍ଳୀଳ ଏବଂ ଆଡଲ୍ଟ ଲାଇଫ୍ ହବ୍ ଭାବେ ସାରା ଦୁନିଆରେ ପ୍ରସିଦ୍ଧି ଲାଭ କରିଛି। ଆପଣ ବୋଧହୁଏ ଜାଣିନଥିବେ, ଥାଇଲାଣ୍ଡରେ ବେଶ୍ୟାବୃତ୍ତି ବେଆଇନ ହୋଇଥିଲେ ମଧ୍ୟ କେହି କେବେ ଏହା ବିରୁଦ୍ଧରେ କୌଣସି ପଦକ୍ଷେପ ଉଠାନ୍ତି ନାହିଁ। କାରଣ ଏମିତି ଏକ ସମୟ ଥିଲା, ଯେବେ ଥାଇଲାଣ୍ଡ ଦୁନିଆର ସବୁଠୁ ଗରିବ ଦେଶ ଲିଷ୍ଟରେ ସ୍ଥାନ ପାଉଥିଲା। କିନ୍ତୁ ଯେବେଠାରୁ ଏଇଠି ବେଶ୍ୟାବୃତ୍ତି ଆରମ୍ଭ ହୋଇଛି, ସେବେଠାରୁ ଏଠାରେ ରୋଜଗାର ଦିନରେ ଦ୍ୱିଗୁଣା ଏବଂ ରାତିରେ ଚାରିଗୁଣା ହୋଇଯାଇଛି। ସାରା ଦୁନିଆରୁ ଅଧିକାଂଶ ଲୋକ ଥାଇଲାଣ୍ଡକୁ କେବଳ ଏହି କାରଣ ପାଇଁ ଆସିଥାନ୍ତି। ଆପଣ ବୋଧହୁଏ ଜାଣିନଥିବେ, ଥାଇଲାଣ୍ଡରେ ମଧ୍ୟ ଭାରତ ଭଳି ଶିବଲିଙ୍ଗର ପୂଜା ହୋଇଥାଏ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏଠାକାର ଲିଙ୍ଗ ଦେଖିବାକୁ ଅସଲି ଲିଙ୍ଗ ଭଳି ହୋଇଥାଏ। ଥାଇଲାଣ୍ଡରେ ଭୂତ ପ୍ରେତର ଭ୍ରମ ଦୁନିଆରେ ସବୁଠାରୁ ଅଧିକ ରହିଛି। ଏଥିପାଇଁ ଥାଇଲାଣ୍ଡବାସୀ ନିଜ ଘରେ ଏକ ଛୋଟ କୋଠରୀ କେବଳ ଭୂତଙ୍କ ପାଇଁ ହିଁ ବନାଇଥାନ୍ତି। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଥାଇଲାଣ୍ଡରେ ଏମିତି ଏକ ଜନଜାତି ବାସ କରନ୍ତି, ଯେଉଁଠାରେ ପ୍ରତ୍ୟେକ ପୁରୁଷ ଚାରୋଟି ସ୍ତ୍ରୀ ରଖିବାକୁ ବାଧ୍ୟ, ନଚେତ୍ ତାଙ୍କୁ ସମାଜରୁ ବାସନ୍ଦ କରିଦିଆଯାଏ। ଏହା ଏକ ଏମିତି ପ୍ରଥା, ଯାହା ବିଷୟରେ ପ୍ରାୟ ଅଧିକାଂଶ ଲୋକଙ୍କୁ ଜଣାନାହିଁ। ଦୁନିଆରେ ସବୁଠୁ ଅଧିକ ସ୍କାମ୍ ହେଉଥିବା ଦେଶମାନଙ୍କ ମଧ୍ୟରେ ଥାଇଲାଣ୍ଡ ଅନ୍ୟତମ। ତେଣୁ ଏଠାରୁ ବୁଲିବାକୁ ଆସିବା ପୂର୍ବରୁ ଏହା ବିଷୟରେ ଜାଣିବା ନିତାନ୍ତ ଆବଶ୍ୟକ। ଆମେ ଆପଣଙ୍କୁ ଗୋଟେ ସ୍କାମ୍ ବିଷୟରେ ଜଣାଉଛୁ। ଯେତେବେଳେ ବି ଆପଣ ଏଠାରେ ଏକ ରେଷ୍ଟୁରାଣ୍ଟରେ ବସିବେ, ସେତେବେଳେ ଜଣେ ସୁନ୍ଦରୀ ତରୁଣୀ ଆପଣଙ୍କ ପାଖକୁ ଆସିବେ ଏବଂ ତାଙ୍କ ମିଠା ମିଠା କଥାରେ ଆପଣଙ୍କୁ ଫସାଇବେ। ତାଙ୍କ କଥା ଆପଣଙ୍କୁ ମିଠା ଠାରୁ ମଧ୍ୟ ଆହୁରି ଅଧିକ ମିଠା ଲାଗିପାରେ। ତାଙ୍କ ମିଠା ମିଠା କଥାରେ ଆପଣ ମଧ୍ୟ ଫସି ପାରନ୍ତି ଏବଂ ତାଙ୍କ ସୌନ୍ଦର୍ଯ୍ୟରେ ପାଗଳ ହୋଇପାରନ୍ତି। ଯଦି ଏହା ହୁଏ, ତେବେ ସେ ଆପଣଙ୍କୁ ତାଙ୍କ ପାଇଁ ଡ୍ରିଙ୍କ ମଗାଇବାକୁ କହିବେ, ଯାହାର ଦାମ 3,000ରୁ 5,000 ଟଙ୍କା ଅଟେ। କିନ୍ତୁ ଏହା ତାହା ବାସ୍ତବରେ କୌଣସି ଡ୍ରିଙ୍କ ହୋଇନଥାଏ, କେବଳ ପାଣି ହୋଇଥାଏ, ଯାହା ଅଲଗା ଅଲଗା ରଙ୍ଗର ହୋଇଥାଏ। ତେଣୁ ଆପଣ ଏଥିରୁ ହୋଟେଲ ସହ ତାଙ୍କର କନେକ୍ସନ୍ ବୁଝିପାରୁଥିବେ। ତେଣୁ ଯଦି ଏଭଳି କୌଣସି ସୁନ୍ଦରୀ ତରୁଣୀଙ୍କ ସ୍ପର୍ଶରେ ଆସୁଛନ୍ତି, ତେବେ ସାବଧାନ ରୁହନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ବୋଧହୁଏ ଜଣାନଥିବ ଯେ ଭାରତ ମୁକାବିଲାରେ ଥାଇଲାଣ୍ଡ ଫୋନ୍ ବହୁତ ଶସ୍ତା ଦାମରେ ମିଳେ। ଥାଇଲାଣ୍ଡର ସମ୍ପୂର୍ଣ୍ଣ କ୍ଷେତ୍ରରେ 10 ଭାଗ ଏହାର ରାଜଧାନୀ ବ୍ୟାଙ୍କକରେ ରହିଛି। ପ୍ରତିବର୍ଷ ପ୍ରାୟ 10 ଲକ୍ଷ ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସନ୍ତି। ଏବେ ଏହି ପର୍ଯ୍ୟଟନ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ଦେଶ ମନୋରଞ୍ଜନର ସମସ୍ତ ଶ୍ରେୟ ଏଠାକାର ବିଚ୍ ଓ ନାନା ପ୍ଲାଜାର ନାଇଟ୍ ଲାଇଫକୁ ଯାଇଥାଏ। ଏଠାରେ ବ୍ୟକ୍ତି କୌଣସି ବି ଦେହଜୀବଙ୍କୁ ଆପଣ ପୁରା ଗୋଟେ ରାତି ପାଇଁ ହାୟର କରିପାରିବେ। ଥାଇଲାଣ୍ଡ ଯିବାକୁ ହେଲେ ଆପଣଙ୍କୁ ପ୍ରାୟ 10,000ରୁ 18,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। କିନ୍ତୁ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏଠାରେ ଖର୍ଚ୍ଚ ଭାରତ ଖର୍ଚ୍ଚର ଦୁଇଗୁଣା ଅଧିକ ଅଟେ। ଥାଇଲାଣ୍ଡ ଯିବା ପାଇଁ ଆପଣଙ୍କୁ ଦିଲ୍ଲୀ କିମ୍ବା ମୁମ୍ବାଇରୁ 5,000ରୁ 6,000 ମଧ୍ୟରେ ଫ୍ଲାଇଟ୍ ମିଳିଯିବ। ସେଠାରେ ଆପଣ 450 ଟଙ୍କାରେ ହୋଟେଲ ବୁକ୍ କରିପାରିବେ। ଖାଦ୍ୟ ପାଇଁ ଆପଣଙ୍କୁ ସେଠାରେ ଅନେକ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ମିଳିଯିବ। କିନ୍ତୁ ଏଠାକାର ଖାଦ୍ୟ ଆପଣଙ୍କୁ ସାମାନ୍ୟ ଅଜବ ଲାଗିବ। ଆପଣ 18,000 ଟଙ୍କାରେ ପୁରା 5 ଦିନର ଟ୍ରିପ୍ କରିପାରିବେ। ଏହାଛଡ଼ା ଥାଇଲାଣ୍ଡ ବିଷୟରେ କିଛି ଅଦ୍ଭୁତ ଏବଂ ଅଜଣା କଥା ରହିଥିଲା ଏଇଗୁଡ଼ିକ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଯିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଆଜି ହିଁ, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏହିପରି ଅଧିକ ଭିଡ଼ିଓ ଦେଖିବା ପାଇଁ।